ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୋବାଇଲ ସାହାଯ୍ୟରେ ଅନଲାଇନ୍ ମାଧ୍ୟମରେ ନୂଆ ତରିକାରେ ଭୋଟର ଆଇଡି କିପରି କରିପାରିବା ଦେଖିନେବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଯାଇଛି, ତାହେଲେ ଆପଣ ନିଜ ପାଇଁ ନୂଆ ଭୋଟର କାର୍ଡଟି ବନେଇ ପାରିବେ। ଭୋଟର କାର୍ଡ ବନାଇବା ପାଇଁ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋର ଓପନ କରି ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରନ୍ତୁ। ମୁଁ ଆଗରୁ ଡାଉନଲୋଡ୍ କରିସାରିଛି, କାରଣ ଭିଡ଼ିଓଟି ଆପଣଙ୍କ ପାଇଁ ଲମ୍ବା ହୋଇଯିବ। ଭୋଟର ହେଲ୍ପଲାଇନ୍ ଓପନ କରିସାରିବା ପରେ ଏଇଭଳି ଗୋଟାଏ ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖିବେ, ଲେଫ୍ଟ ସାଇଡ୍ କର୍ଣ୍ଣରରେ ଏହିଭଳି ଥ୍ରୀ ଲାଇନ୍ ଅଛି। କ୍ଲିକ୍ କରିସାରିବା ପରେ ମୁଁ ଦେଖାଇ ଦେଉଛି କିପରି ଲଗ୍ଇନ୍ କରିବେ। ନ୍ୟୁ ୟୁଜରକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ଏଇଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସେଣ୍ଡ ଓଟିପି କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏହିଭଳି ଗୋଟାଏ ଇଣ୍ଟରଫେସ୍ ଆସିଯିବ। ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ନମ୍ବରଟି ଉପରେ ପଳେଇ ଆସିବ। ଆସିଲା ପରେ ତା ତଳେ ଫାର୍ଷ୍ଟ ନେମ୍ ଆପଣଙ୍କ ନାମଟି ଲେଖିଦେବେ। ଲାଷ୍ଟ ନେମ୍, ଆପଣଙ୍କର ଯାହା ବି ଟାଇଟଲ ହୋଇଥିବ ଲେଖିଦେବେ। ତାପରେ ଆପଣ ଆପଣଙ୍କ ଥ୍ରୋରୁ ଯାହା ଗୋଟାଏ ପାସୱାର୍ଡ ଦେଇଦେବେ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ନମ୍ବରକୁ ଗୋଟାଏ ଓଟିପି ଯିବ। ସେଇ ଓଟିପିକୁ ଏଇଠି ଟାଇପ୍ କରିଦେବେ। ତାପରେ ଓଟିପି ଭରି ସାରିଲା ପରେ ସବମିଟ୍ କରିଦେବେ। କରିସାରିଲା ପରେ ଏଇଭଳି ଗୋଟାଏ ଇଣ୍ଟରଫେସ୍ ଆସିଲା ପରେ ପୁଣି ଥରେ ସେଇ ମୋବାଇଲ ନମ୍ବରଟି ଦେଇଦେବେ। ଆପଣ ଯେଉଁ ପାସୱାର୍ଡଟି ଦେଇଥିଲେ, ସେଇ ପାସୱାର୍ଡଟି ପୁଣି ଥରେ ଏଇଠି ଦେଇଦେବେ। ତାପରେ ସେଣ୍ଡ ଓଟିପି କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟାଏ ଓଟିପି ଆସିଯିବ। ସେଇ ଓଟିପି କୁ ଏଇଠି ଭରିଦେବେ। ତାପରେ ଲଗ୍ଇନ୍ ନାଉକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ ହୋଇଗଲା। ଲେଫ୍ଟ ସାଇଡ୍ କର୍ଣ୍ଣରରେ ଏଇଭଳି ଥ୍ରୀ ଲାଇନ୍ ଆସିବ, ସେଇଠି କ୍ଲିକ୍ କରିଦେବେ। ତାପରେ ଏହି ଇଣ୍ଟରଫେସଟି ଆସିଯିବ। ସେଇଠି ନ୍ୟୁ ଭୋଟର ରେଜିଷ୍ଟ୍ରେସନ ଫର୍ମ 6କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସଟି ଆସିବ। ଏଇଠି କେବଳ let's ଷ୍ଟାର୍ଟକୁ କ୍ଲିକ୍ କରିବେ। କରିସାରିଲା ପରେ ୟେସ୍ ଅର୍ ନୋ ଦୁଇଟି ଅପସନ୍ ଆସିବ। ଫାର୍ଷ୍ଟ ଟାଇମ୍ ଯଦି ଆପଣ କରୁଛନ୍ତି, ୟେସ୍ କରିଦେବେ, ନଚେତ୍ ନୋ କରିଦେବେ। ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ସେଇଥିପାଇଁ ୟେସ୍ କରିଦେଇ ନେକ୍ସଟକୁ କ୍ଲିକ୍ କରିଦେଉଛି। କରିସାରିଲା ପରେ ଏଇଭଳି ଇଣ୍ଟରଫେସଟି ଆସିଯିବ। ସିଲେକ୍ଟ ଷ୍ଟେଟ୍ କରିବେ। ଆପଣ ନିଜ ଷ୍ଟେଟଟି ଦେଇଦେବେ। ତାପରେ ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟରେ ନିଜର ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ନିଜର ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇଦେବେ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟି ଏଇଠି ଭରିଦେବେ। ଦେଇସାରିଲା ପରେ select date of birth document ତଳେ କ୍ଲିକ୍ କରିବେ। ସେଇଠି ଏମିତି ସବୁ ଅପସନ୍ ଆସିବ: ଆଧାର card, PAN card, driving licence. ଆପଣ ଯେକୌଣସି ଗୋଟାଏ ସିଲେକ୍ଟ କରିଦେବେ। ତ ମୁଁ ଆଧାର କାର୍ଡକୁ ସିଲେକ୍ଟ କରିନେଉଛି। କରିସାରିଲା ପରେ ଅପଲୋଡକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ନିଜର ଡକୁମେଣ୍ଟଟି ଅପଲୋଡ କରିନେବେ। ମୁଁ ମୋର ଡକୁମେଣ୍ଟଟି ଅପଲୋଡ କରିଦେଇଛି। ତାପରେ ନେକ୍ସଟକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏହିଭଳି ଗୋଟାଏ ଇଣ୍ଟରଫେସ୍ ଆସିଯିବ। ତାପରେ ଅପଲୋଡ ପିକ୍ଚରକୁ କ୍ଲିକ୍ କରିବେ। ଗ୍ୟାଲେରୀରୁ ନିଜର ଫଟୋକୁ ଚୁଜ୍ କରିବେ। ତାପରେ ଆପଣ ନିଜର ଜେଣ୍ଡରକୁ ସିଲେକ୍ଟ କରିନେବେ। ଯେମିତିକି ମେଲ୍ ହୋଇଥିଲେ ମେଲ୍ କୁ ସିଲେକ୍ଟ କରିବେ, ଫିମେଲ୍ ହୋଇଥିଲେ ଫିମେଲ୍ କୁ ସିଲେକ୍ଟ କରିବେ। ତାପରେ ଆପଣ ନେମ୍ଟି ଲେଖିଦେବେ। ତାପରେ ତା ତଳକୁ ଟଚ୍ କଲା ପରେ ନିଜର ଲୋକାଲ ଲାଙ୍ଗୁଏଜଟି ପଳେଇ ଆସିବ। ଏଇଭଳି ଲାଷ୍ଟ ନେମ୍ଟିକି ବି ଦେଇଦେବେ। ପୁଣି ତଳେ ନିଜର ଲୋକାଲ ଲାଙ୍ଗୁଏଜଟି ପଳେଇ ଆସିବ। ତଳକୁ ନିଜର ଆଧାର ନମ୍ବରଟିକୁ ଭରିଦେବେ। ତାପରେ ମୋବାଇଲ ନମ୍ବରଟିକୁ ଭରିଦେବେ। ଆପଣଙ୍କ ରିଲେଟିଭ ନମ୍ବର ଯଦି ଥିବ ଦେଇଦେବେ, ନଦେଲେ ବି ଚଳିବ। ଆପଣଙ୍କର ଜିମେଲଟି ଦେଲେ ଚଳିବ, ନଦେଲେ ବି ଚଳିବ। ତ ଆପଣଙ୍କର ଶରୀରର ଯଦି କିଛି ଡିଫେକ୍ଟ ଥାଏ ବା ତ୍ରୁଟି ଥାଏ, ସିଲେକ୍ଟ କରିଦେବେ, ନତୁବା ନେକ୍ସଟ କୁ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସଟି ଆସିଯିବ। ତାପରେ ଏହି ଫର୍ମଟି ଆପଣ ଭରିଦେବେ। ଫାଦର, ମଦର, ୱାଇଫ, ଏଥିମଧ୍ୟରୁ କାହାକୁ ବି ଜଣକୁ ସିଲେକ୍ଟ କରିନେବେ। ତ ମୁଁ ମୋର ଫାଦରକୁ ସିଲେକ୍ଟ କରିନେଉଛି ଏବଂ ତାଙ୍କ ନାମଟି ଏଇଠି ଲେଖିଦେଉଛି। ଭଲ କରି ଦେଖିଦିଅନ୍ତୁ। ତ ଆପଣ ଯାହାକୁ ସିଲେକ୍ଟ କରିଥିବେ, ତାଙ୍କ ନାମଟି ଏଇଠି ଲେଖିଦେବେ। ଆପଣଙ୍କ ଲୋକାଲ ଲାଙ୍ଗୁଏଜଟି ପୁଣି ଥରେ ପଳେଇ ଆସିବ। ଆପଣ ନିଜର ଲାଷ୍ଟ ନେମ୍ଟି ଲେଖିବେ। ଆପଣଙ୍କ ଲୋକାଲ ଲାଙ୍ଗୁଏଜ ପୁଣି ଆଉଥରେ ପଳେଇ ଆସିବ। ତାପରେ ନେକ୍ସଟ କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆସିବ। ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟରେ ନିଜର ଘର ନମ୍ବରଟି ଦେଇଦେବେ। ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟରେ ନିଜର ଘର ନମ୍ବରଟି ଦେଇଦେବେ। ପୁଣି ଲୋକାଲ ଲାଙ୍ଗୁଏଜ ଆସିଯିବ। ଏରିଆ, ଲୋକାଲିଟି, ରୋଡ ନେମ୍ଟି ଲେଖିଦେବେ ଆପଣଙ୍କର, ଯୋଉଟା କି ଆପଣଙ୍କ ଲୋକାଲ ରୋଡ, ସବୁବେଳେ ଯିବା ଆସିବା ଆପଣଙ୍କର ଯୋଉଟା ବି ହୋଇଥିବ, ସେଇ ରୋଡଟି ସେଠି ଲେଖି ଦେଇଦେବେ। ଟାଉନ, ଭିଲେଜରେ ନିଜର ଗ୍ରାମ ନାମଟି ଲେଖିଦେବେ। ଏ ସବୁତକ ଲୋକାଲ ଲାଙ୍ଗୁଏଜ ଅଟୋମେଟିକ ଆସିଯିବ। ଆପଣ ନିଜର ପୋଷ୍ଟ ଅଫିସ ଦେଇଦେବେ ଏବଂ ଏଇଠି ଆପଣଙ୍କ ଏରିଆର ପିନ୍ କୋଡଟି ମଧ୍ୟ ଦେଇଦେବେ। ମୁଁ ମୋର ପିନ୍ କୋଡଟି ଦେଇଦେଉଛି, ଦେଖିଦିଅନ୍ତୁ। ଆପଣ ଆପଣଙ୍କର ପିନ୍ କୋଡଟି ଦେଇଦେବେ। ଏଇଠି ନିଜର ତାଲୁକାଟି ଲେଖିନେବେ। ତାପରେ ସିଲେକ୍ଟ ଆଡ୍ରେସ ପ୍ରୁଫକୁ ସିଲେକ୍ଟ କରିବେ। ସେଇଠି ଏସବୁ ଅପସନ ଆସିଯିବ। ଏସବୁ ଭିତରୁ ଆପଣଙ୍କର ଯାହା ବି ଅଛି ଦେଇଦେବେ। ମୁଁ ମୋର ଆଧାର କାର୍ଡଟି ଦେଇଦେଉଛି। ତାପରେ ଡକୁମେଣ୍ଟ ପ୍ରୁଫକୁ ସିଲେକ୍ଟ କରିଦେବେ। ଆପଣଙ୍କ ଡକୁମେଣ୍ଟଟି ଦେଇଦେବେ। ତାପରେ ଆପଣଙ୍କ ଫାଦର, ମଦର, ୱାଇଫ, ଏଇଠି କାହାକୁ ବି ଜଣକୁ ସିଲେକ୍ଟ କରିନେବେ। ତ ମୁଁ ମୋର ଫାଦରକୁ ସିଲେକ୍ଟ କରିନେଉଛି। ଯାହାକୁ ସିଲେକ୍ଟ କରିଥିବେ, ତାଙ୍କର ପୁରା ନାମଟି ଏଇଠି ଲେଖିଦେବେ। ତାଙ୍କର ଭୋଟର ଆଇଡି ନମ୍ବରଟି ବି ଏଇଠି ଦେଇଦେବେ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ଏହିଭଳି ଇଣ୍ଟରଫେସଟି ଆସିଯିବ। ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଏବଂ ନିଜର ଭିଲେଜ ନାମଟି ଲେଖିନେବେ। ତାପରେ ଆଜିର ଡେଟ୍ଟି ଏଇଠି ଭରିଦେବେ। ତାପରେ ଆପ୍ଲିକେସନ ନେମ୍ଟି ଏଇଭଳି ଏଇଭଳି ପଳେଇ ଆସିବ। ପ୍ଲେସରେ ଯେଉଁଠି ବି ଆପଣ ରହିଛନ୍ତି ବା ରହିକିରି, ସେଇ ଜାଗାର ନାମଟି ଲେଖିଦେବେ, ଯୋଉଠିକି ଆପଣ ଏ କାର୍ଡଟି ବନଉଛନ୍ତି। ତାପରେ ଡନ୍ କୁ କରିଦେବେ। ଡନ୍ କୁ କରିଦେବେ। ତାପରେ ଏଇଭଳି ଫ୍ରେଶଟି ଗୋଟେ ଆସିଯିବ। ସେଇଠି ଆପଣ ଭଲରେ ଦେଖିନେବେ। ଦେଇଥିବା ସୂଚନା ଗୁଡ଼ିକ ଠିକ ଥିବ ଯଦି, କନଫର୍ମ କରିନେବେ। ତାପରେ ଏଇଭଳି ଫ୍ରେଶଟି ଆସିଯିବ। ଏହାକୁ ସ୍କ୍ରିନଶଟ ନେଇଯିବେ। ତାପରେ ଓକେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭୋଟର କାର୍ଡଟି ଆପଣଙ୍କ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ପୂର୍ବରୁ ଆପଣ ଯେଉଁ ସ୍କ୍ରିନଶଟଟି ନେଇଥିଲେ, ସେଥିରେ ଲେଖାଥିବା your reference ID ନମ୍ବରଟିକୁ ପୁଣି ଭୋଟର ହେଲ୍ପଲାଇନକୁ ଓପନ କରି ଲେଫ୍ଟ ସାଇଡ୍ ଥ୍ରୀ ଲାଇନକୁ କ୍ଲିକ୍ କରି ଷ୍ଟାଟସ୍ ଅଫ୍ ଆପ୍ଲିକେସନକୁ କ୍ଲିକ୍ କରି ରେଫରେନ୍ସ ଆଇଡିକୁ ଭରିଦେବେ। ପୁଣି ଷ୍ଟେଟକୁ ସିଲେକ୍ଟ କରିନେବେ। ତାପରେ ଟ୍ରାକ୍ ଷ୍ଟାଟସକୁ କ୍ଲିକ୍ କରି ଚେକ୍ କରିଦେବେ କାର୍ଡଟି ହୋଇଛି କି ନାହିଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। ଭିଡ଼ିଓଟି ପୁରାପୁରି ଦେଖିଥିବାକୁ ଆପଣମାନଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ୟାର ନେକ୍ସଟ ଭିଡ଼ିଓ ଆମେ ଶିଖିବା ଭୋଟର କାର୍ଡ କିପରି କରେକ୍ସନ କରାଯାଏ। ଜୟ ଜଗନ୍ନାଥ।